ଆଜି ହେଉଛି ଗୋଟିଏ ଏଭଳି ଦିନ, ଆମେ ଯେତେବେଳେ ଭାରତୀୟ ରାଜନୀତିର ଆଜି ଦିନରେ ଆମେ 72 ବର୍ଷରେ ପହଞ୍ଚିଛେ, ସାଧାରଣତନ୍ତ୍ର ଦିବସ ପାଳନ କରୁଛେ, ସେ ସମୟରେ ଆଜିର ଦିନରେ ଚାଷୀ ସଂଗଠନ ମାନେ ମାଗିଲେ ଯେ ଆମେ ଆନ୍ଦୋଳନ କରିବୁ, ଆମକୁ ଟ୍ରାକ୍ଟର ରାଲିର ପରମିଶନ ଦିଅନ୍ତୁ। ଧନ୍ୟବାଦ ଦେବା କଥା ଭାରତ ସରକାରଙ୍କୁ, ଦିଲ୍ଲୀ ପୋଲିସକୁ, ଯିଏ ଆଜିର ଦିନରେ ମଧ୍ୟ ଏଭଳି ଦିଲ୍ଲୀରେ କଡ଼ା ସିକ୍ୟୁରିଟି ବାହାରେ ମଧ୍ୟ ତାଙ୍କୁ ଆଜି ପରମିଶନ ଦିଆଗଲା। ଇଏ ହେଉଛି ଭାରତୀୟ ଗଣତନ୍ତ୍ର, ଯିଏ ଏତେ ଦିନ ଧରିକିରି ଗୋଟେ ଆନ୍ଦୋଳନ ଚାଲୁଛି, ତାକୁ ମଧ୍ୟ ଭାରତ ସରକାର ସହଯୋଗ କରୁଛନ୍ତି ଯେ ହଁ, ଆନ୍ଦୋଳନକାରୀ ସମସ୍ତଙ୍କର ଏଥିରେ ଅଧିକାର ଅଛି, ସମସ୍ତେ ଆନ୍ଦୋଳନ କରିପାରିବେ, ସେଥିରେ କେହି ଦ୍ୱିମତ ହେଇନାହାନ୍ତି। ଏବଂ ଆପଣ ଦେଖିବେ ବାରମ୍ବାର ଚାଷୀମାନଙ୍କୁ ଡକାଯାଇଛି, ତାଙ୍କର ଦାବି ସେମାନେ ରଖିଛନ୍ତି, ତାଙ୍କର ଚର୍ଚ୍ଚା ସେମାନେ ରଖିଛନ୍ତି, ଯାହାକୁ ଭାରତ ସରକାର ଶୁଣିଛନ୍ତି, ଯେଉଁ ଯେଉଁ ଦାବି ନେଇକି ଆସିଛନ୍ତି, ସବୁ ଦାବିକୁ ଭାରତ ସରକାର ଶୁଣିଛନ୍ତି। ବୋଧେ ଭାରତବର୍ଷର ଇତିହାସରେ ଇଏ ପ୍ରଥମଥର ହେବ ଯେ କୌଣସି ଏକ ସଂଗଠନ ସହିତ ଦୀର୍ଘ ଦିନ ଧରିକିରି ଭାରତ ସରକାର ଆଲୋଚନା କରୁଛନ୍ତି। ଏବଂ ୟାଧିଏରେ ସବୁଠୁ ବଡ଼ ଟ୍ୱିଷ୍ଟ ହେଉଛି, ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଏ ଆଇନ ସ୍ଥଗିତ ରହିଲା, ଆଲୋଚନା ପରେ ଏ ଆଇନ ଲାଗୁ ହେବ, ତା ପରବର୍ତ୍ତୀ ସମୟରେ ଚାଷୀ ଆନ୍ଦୋଳନର ଆବଶ୍ୟକତା ମୁଁ ଅନୁଭବ କରିପାରୁନାହିଁ, ଭାରତବର୍ଷର ଲୋକ ଅନୁଭବ କରିପାରୁନାହାନ୍ତି ଆଉ ଆନ୍ଦୋଳନ ଆବଶ୍ୟକତା କ'ଣ। ଯେତେବେଳେ ସୁପ୍ରିମକୋର୍ଟ କହିଲେ ଯେ ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ, ଗୋଟେ କମିଟି ଗଠନ କରାଗଲା, ତାପରେ ଆଲୋଚନା ହେଇକିରି ହେବ, ତା ପରବର୍ତ୍ତୀ ସମୟରେ ଚାଷୀ ଆନ୍ଦୋଳନ ଆବଶ୍ୟକତା କ'ଣ ଅଛି, ତେଣୁ ଏଥିରୁ। ଏବଂ ଆଜିର ଯେଉଁ କଥାକୁ ଆପଣ ଦେଖିବେ, ଭାରତ ସରକାର, ଦିଲ୍ଲୀ ସରକାର ଆପଣଙ୍କୁ ଅନୁମତି ଦେଲେ ଆପଣ ଆଜି ଚାଷୀ ଆନ୍ଦୋଳନକୁ ସେଠି କରିବେ। ବର୍ତ୍ତମାନ ଯେଉଁଭଳି ଭାବରେ ଭିଜୁଆଲ ଆମେ ସମସ୍ତେ ଦେଖିଲେ ଯେ ମହିଳା ଚାଷୀ ଆସିକିରି ଖଣ୍ଡା ଧରିକିରି ଗୋଡ଼ଉଛନ୍ତି, ପୋଲିସକୁ ବର୍ବ ଭାବରେ ଆକ୍ରମଣ କରୁଛନ୍ତି, ଟ୍ରାକ୍ଟର ଚଢ଼େଇ ଦେଉଛନ୍ତି, ଯେଉଁଠି ରାସ୍ତା ଅବରୋଧ କରାଯାଇଥିଲା ସେଠି ରାସ୍ତାକୁ ଭାଙ୍ଗି ଦେଉଛନ୍ତି, ଟ୍ରକ୍ ଭାଙ୍ଗୁଛନ୍ତି, ବସ୍ ଭାଙ୍ଗୁଛନ୍ତି, ଲୋକଙ୍କୁ ମାରୁଛନ୍ତି, ସର୍ବଶେଷରେ ଲାଲକିଲ୍ଲା ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ଲାଲକିଲ୍ଲାରେ ଚଢ଼ିକିରି ଅଲଗା ଧର୍ମର ଝଣ୍ଡାକୁ ଆଣିକିରି ସେଠି ମାରୁଛନ୍ତି। ତେଣୁ ଇଏ କ'ଣ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଅରାଜକତା। ବର୍ତ୍ତମାନ ଯେଉଁ କଥା ଏଠି ଆଲୋଚନା କରୁଥିଲେ ଯେ ଚାଷୀମାନେ, ଇଏ ଭାଇ ଚାଷୀ ନୁହଁ, ଦେଶର ଚାଷୀ ଏମିତି କରେ ନାହିଁ। ଚାଷୀ କୋଉଠି ଆସି 60 ଦିନ କାଳ ବସିକିରି ଏଭଳି କରିନି, ଇତିହାସରେ ହେଇନି। ଯେତେବେଳେ ଗୋଟେ ଆନ୍ଦୋଳନ ଆପଣ ହାତକୁ ନେଇଛନ୍ତି, ସେ ଆମେ ମୂଳରୁ କ'ଣ କହିଥିଲୁ, ଏ ଆନ୍ଦୋଳନ ସହିତ କୋଉମାନେ ଜଡିତ ଅଛନ୍ତି, ଆମେ କହିଥିଲୁ ଯେ ଏଥିରେ ଚାଷୀ ନାହାନ୍ତି। ଯୋଉ ବାବୁମାନେ କହୁଛନ୍ତି 30 ଚାଷୀ ସଂଗଠନ, ଚାଲନ୍ତୁ ଆମେ ବସିକିରି ଦେଖିବା ଓଡ଼ିଶାର ଯୋଉ ବନ୍ଧୁମାନେ ଯାଇଛନ୍ତି, ଯୋଉ ଯୋଉମାନେ ଯାଇଛନ୍ତି, ସେମାନେ ଚାଷ କାର୍ଯ୍ୟରେ କେତେ ଲିପ୍ତ ଅଛନ୍ତି, ଚାଲନ୍ତୁ ଦେଖିବା। ଭାରତବର୍ଷର 90% ଚାଷୀ ମୋଦିଙ୍କର ଏ ଆଇନ ସାଙ୍ଗରେ ଅଛନ୍ତି, କେହି ବିରୋଧ କରୁନାହାନ୍ତି। ତାକୁ ବିରୋଧ କୋଉମାନେ କରୁଛନ୍ତି ନା ଦଲାଲ, ନିଶ୍ଚିତ ଭାବରେ ରେଜିଷ୍ଟର୍ଡ ଦଲାଲ, ଆଡ଼ତିଆ ଯୋଉମାନଙ୍କୁ କୁହାଯାଏ, ଯୋଉମାନେ ପଞ୍ଜାବରେ ହରିୟାଣାରେ ଚାଷୀମାନଙ୍କଠୁ କମ୍ ଦରରେ ଜିନିଷ କିଣନ୍ତି, ଚଢା ଦରରେ ବିଦେଶକୁ ତାକୁ ରପ୍ତାନୀ କରନ୍ତି, ଆଜି ସେଇମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏବଂ ୟା ପଛରେ ଆତଙ୍କବାଦୀ ତତ୍ତ୍ୱ ଅଛନ୍ତି। ଆଜି ଯୋଉ ଚାଷୀ ଆସିକିରି ଲାଲକିଲ୍ଲାରେ ଚଢ଼ିବ, ଚାଷୀର ଆବଶ୍ୟକତା କ'ଣ ଅଛି, ଚାଷୀ ତାର ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବ ଯଦି ତା କଥା ଶୁଣାଯାଉ ନାହିଁ, ଯଦି ସେ ଭାବୁଛି। କିନ୍ତୁ ଯୋଉଭଳି ଭାବରେ ଆଜି ଦିଲ୍ଲୀକୁ ରଣକ୍ଷେତ୍ରରେ ପରିଣତ କଲେ, ଭାଙ୍ଗିଲେ, ରୁଜିଲେ, ପୋଲିସକୁ ବାଡ଼େଇଲେ, ଲାଲକିଲ୍ଲା ଉପରେ ଚଢ଼ିଲେ, ଏଇଟା ବିଲକୁଲ ଚାଷୀମାନେ କରିନାହାନ୍ତି। କଂଗ୍ରେସ ଦଳ ଆଙ୍କ ପଛରେ ପ୍ରଚ୍ଛନ୍ନ ହାତ ରଖିଛି, ମୋଦିଙ୍କୁ ବିରୋଧ କରିବା ଆଙ୍କର ଲକ୍ଷ୍ୟ, ଏମାନେ ଫ୍ରଷ୍ଟ୍ରେଟ୍ ହେଇଗଲେଣି ସମ୍ପୂର୍ଣ୍ଣ ଭାବରେ। କଂଗ୍ରେସ ହିଁ ଏ କଥାକୁ ଭିଏଇଛି। ଆପଣ ଦେଖନ୍ତୁ ଏ ଘଟଣା ପଛରେ କେଉଁମାନେ ଅଛନ୍ତି, ଯେଉଁମାନେ ଏ ଚାହାନ୍ତି ନାହିଁ ଯେ ମୋଦି ସରକାର ଏତେ ବଡ଼ ଭଲ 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 କାମ କରୁଛନ୍ତି, ସେ ଚାହାନ୍ତି ନାହିଁ ମୋଦି କାଳେ ନାଁ ନେଇଯିବେ। ତେଣୁ ଏମାନେ ସବୁବେଳେ, ଆଜ୍ଞା ଆପଣ ଦେଖିଥିବେ ସିଏ ରାଲି ସମୟରେ କିଭଳି ଭାବରେ କଂଗ୍ରେସ ଦଳର ନେତା ଓଡ଼ିଶାରେ ଆପଣଙ୍କର ପୋଡ଼ିଲେ ଗାଡ଼ି, ଆପଣ ଦେଖିଛନ୍ତି। ତେଣୁ ପୁରାପୁରି ଭାବରେ କଂଗ୍ରେସର ପ୍ରଚ୍ଛନ୍ନ ହାତ, ଅରାଜକତା ଏବଂ ଏଥିରେ ଦେଶ ବିରୋଧୀ ତତ୍ତ୍ୱ ଅଛନ୍ତି। ତେଣୁ କଂଗ୍ରେସର ଆଖି ଆଗରେ ଗୋଟିଏ ଲକ୍ଷ୍ୟ ଯେ ମୋଦିକୁ ବିରୋଧ କରିବା।